ପରଶୁରାମ। ଆସନ୍ତା 10 ତାରିଖ ମେ ମାସ ଶୁକ୍ରବାର ଦିନ ଆମର ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ପରଶୁରାମ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି। ଗତ ବର୍ଷ ବି ହେଇଥିଲା। ଏ ବର୍ଷ ପରଶୁରାମ ଜୟନ୍ତୀ ଦିନ ଆମେ ଦିନରେ ଗୋଟେ ବ୍ରତଘର କାର୍ଯ୍ୟକ୍ରମ ରଖାଯାଇଛି। ତାପରେ ଅପରାହ୍ନ 4ଟା ବେଳକୁ ଶୋଭାଯାତ୍ରା ବାହାର କରାଯିବ। ଶୋଭାଯାତ୍ରା ପାଇଁ ପ୍ରାୟ 3000 ପରଶୁରାମ ଭଗବାନଙ୍କର ଧ୍ୱଜା ସହିତ ଶୋଭାଯାତ୍ରା ବାହାରିବ। ଆଉ ଶୋଭାଯାତ୍ରା ଶଙ୍କର ଭଗବାନ ମନ୍ଦିର ଭେସ୍ତାନରୁ ଆମର କାର୍ଯ୍ୟାଳୟ, ଯେଉଁଠି ଆମର ରାମକଥା ପ୍ରାଙ୍ଗଣ, ସେହି ପର୍ଯ୍ୟନ୍ତ ଆସିବ। ତାପରେ ସେଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରେ ହେବ। ଅତିଥିମାନେ ସମାବେଶ କରିବେ। ଆଉ ଆମର ବୈଦିକ ବିଷୟରେ, ବେଦ ପୁରାଣ ବିଷୟରେ କିଛି ଆଲୋଚନା କରାଯିବ। ଆଉ ତାପରେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଆମର ଆଜିର ଏ ବର୍ଷର ଯେଉଁ ଆୟୋଜନ ରଖାଯାଇଛି, ବେଦ ପୁରାଣ, ପରମ୍ପରା, ସଂସ୍କୃତି ଏବଂ ଅକ୍ଷୟ ତୃତୀୟା, ପରଶୁରାମ ଜୟନ୍ତୀର ମହତ୍ତ୍ୱ, ସେ ବିଷୟରେ ସମାଲୋଚନା କରାଯିବ। ତା ସହିତ ଗୋଟିଏ ସ୍ୱଳ୍ପ ସମୟ ପାଇଁ ପରଶୁରାମ ଆଉ ଶଙ୍କର ଭଗବାନଙ୍କର ଗୋଟିଏ ନାଟ୍ୟ ଆରମ୍ଭ ହେବ ସ୍ୱଳ୍ପ ସମୟର, ସେ ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ସମସ୍ତେ ଏହି ପରଶୁରାମ ଜୟନ୍ତୀ ମହୋତ୍ସବରେ ଆସନ୍ତୁ, ଭାଗ ନିଅନ୍ତୁ ଧ୍ୱଜାଯାତ୍ରାରେ ଏବଂ ସାଂସ୍କୃତିକ କାର୍ଯ୍ୟରେ ଭାଗ ନିଅନ୍ତୁ ଆଉ ଏ ମହୋତ୍ସବର ଆନନ୍ଦ ନିଅନ୍ତୁ। ଜୟ ପରଶୁରାମ। ଆମର ଯେଉଁ କାର୍ଯ୍ୟାଳୟ ଅଛି ପ୍ରିୟଙ୍କା ଚୌକଡ଼ି ପାଖରେ, ମଲବରୀ ହେଭନ, ଆମର ସେଠି କାର୍ଯ୍ୟାଳୟ 119 ଅଫିସ ନମ୍ବର। ଆଉ ତା ପଛରେ ଯେଉଁ ପ୍ରାଙ୍ଗଣ ଅଛି, ସେ ପଡ଼ିଆରେ ପରଶୁରାମ ଜୟନ୍ତୀ ମହୋତ୍ସବ ପାଳନ କରାଯିବ। ଭେସ୍ତାନରୁ ଆସିବେ, ପ୍ରିୟଙ୍କା ଚାରାସ୍ତା ପାଖରେ ମଲବରୀ ହେଭନ, ଆମ କାର୍ଯ୍ୟାଳୟ ମଧ୍ୟ ସେଇଠି ଏବଂ କାର୍ଯ୍ୟକ୍ରମ ମଧ୍ୟ ସେଇଠି। ସମସ୍ତଙ୍କୁ ପୁନଃ ଅନୁରୋଧ, ସମସ୍ତେ ସେଇଠି 10 ତାରିଖ ଦିନ ଆସନ୍ତୁ, ପରଶୁରାମ ଜୟନ୍ତୀ ମହୋତ୍ସବର ଆନନ୍ଦ ମଧ୍ୟ ନିଅନ୍ତୁ। ଜୟ ପରଶୁରାମ।